ହାଏ ସାଙ୍ଗମାନେ, ଭୁଲରେ ବି ଆପଣଙ୍କ ପାଖକୁ ଭିଡ଼ିଓଟି ଆସିଛି, ତାହେଲେ ଦୟାକରି ସ୍କିପ୍ କରନ୍ତୁନି। ମୋର ଛୋଟିଆ କଥା ଟିକେ ଶୁଣି ଯାଆନ୍ତୁ। ଭୁଲ ହେଇପାରେ, ତଥାପି ଟିକେ ଶୁଣନ୍ତୁ। ଯଦି ବି ଜଣେ ଗରିବ ଲୋକଟିଏ ଅଛି, ହଉ, ଭଗବାନ କରିଛି ଗରିବ ପରିବାରରେ, ସେ ଗରିବ ହଉ। ଯଦି ବି ଜଣେ ମୂର୍ଖଟିଏ ଅଛି ନା, ହଉ, ମୂର୍ଖ ହଉ, ତା ଲାଇଫକୁ ସିଏ ଦେଖୁଛି। ତା ଲାଇଫରେ ସେ ଯେମିତି ବି ଖାଉଛି ଖାଉ, ତା ଲାଇଫରେ ସେ ଯେମିତି ବଞ୍ଚୁଛି ବଞ୍ଚୁ। ତାକୁ କିଛି କୁହନ୍ତୁ ନାହିଁ, ତାକୁ ଦେଖି ହସନ୍ତୁ ନାହିଁ, ତାକୁ ଦେଖି ଚିଡ଼ାନ୍ତୁ ନାହିଁ। ଆମେ ଯଦି ଆଜି ଗୋଟେ ଗରିବ ଲୋକକୁ ଦେଖି ହସିବା, କାଲିକି ଯଦି ଆମକୁ କିଏ ହସିଲେ ଆମକୁ କେମିତି ଲାଗିବ? ଆପଣ ବି ବେଶୀ ଧନୀ ନାହାନ୍ତି, ମୁଁ ବି ବେଶୀ ଧନୀ ନାହିଁ, ଆମେ ସମସ୍ତେ ଗରିବ। କିନ୍ତୁ ଆମେ ଗୋଟିଏ ଗରିବ ପିଲାଟିକୁ ଦେଖି ଯଦି ହସିଦେବା ଯେ ଆମଠୁ ଆଉ ଏକ ଧନୀ ଲୋକ ଆମକୁ ଦେଖି ହସିବ, ଆମକୁ କେମିତି ଲାଗିପାରେ, ଆପଣ ଭାବନ୍ତୁ। ସେଥିପାଇଁ ଯିଏ ବି ଯେଉଁ ଜାଗାରେ ଅଛନ୍ତି, ତାକୁ ସେଇ ଜାଗାରେ ରଖିଦିଅ। କାହାକୁ କିଛି କୁହନ୍ତୁ ନାହିଁ, ସେ ହସନ୍ତୁ ନାହିଁ, କାହାକୁ କିଛି ପରିହାସ କରନ୍ତୁ ନାହିଁ। ଭଗବାନ ଯେଉଁଠି ଜନ୍ମ କରିବାର ଥିଲା, ଯାହା ଭାଗ୍ୟରେ ଥିଲା, ସେଇଠି ସେ ଜନ୍ମ ହେଇଛି। ଯେମିତି ବି ଅଛି ତା ଲାଇଫରେ ସେ ଭଲରେ ଅଛି, ଭଲରେ ବଞ୍ଚୁଛି। ତ ଆପଣଙ୍କୁ ତ କେବେ ମାଗି ଖାଉନି ନା ସିଏ। ସେଥିପାଇଁ ଦୟାକରି ସମସ୍ତଙ୍କୁ ଅନୁରୋଧ, କାହାକୁ ଦେଖି କେବେ ଲଜ୍ଜା କରନ୍ତୁ ନାହିଁ, କାହାକୁ ଦେଖି କେବେ ହସନ୍ତୁ ନାହିଁ, କାହାକୁ କେବେ ପରିହାସ କରନ୍ତୁ ନାହିଁ।